धरावतरण करिछंती प्रभु श्रीराम सबुठी सुबुची राम नाम जय श्रीराम ध्वनि रे मुखरित हेउची गांठी सहर सबुठी चालिछि मर्यादा पुरुषोत्तम प्रभु श्रीरामक पूजा आराधना। एही अवसर रे आज राजधानी भुवनेश्वर स्थित राम मंदिर रे प्रबल भक्तों समागम होइछि। प्रचंड खरा को खातिर नकरी प्रभु श्रीराम को दर्शन पाई कहीं केउवाड़ो धाई आसिछंती भक्त। घंटा घंटा धरी धाड़ी ठिया हेबाको पड़िले मध्य भक्तों भक्ति भाव रे कोनोसी उणा हेउ नाही। राम नाम भजन कीर्तन रे उत्सव मुखर होई उठिछि पूरा परिवेश। सेपटे राम नवमी रे देखिबाको मिलिछि एक रोचक दृश्य। जणे भक्त हनुमानक बेश होई रामक दर्शन पाई धाई आसिछंती। तांकर एपरि बेश धारण पछरे प्रभुंक इच्छा थिबा से कहिछंती। रामंक मंदिर रे हनुमानंक देखि तांक सह छोट छोट पिला एवं युव भक्त माने सेल्फी उठाउथबा देखिबाको मिलिछि। मंदिर रे भक्तंक भिडकु दृष्टिरे रखी शांति श्रृंखलार सह दर्शन पाई धाडीर व्यवस्था होइछि। खरा जोगु जेपरि कोनोसी भक्तंकर किछि असुविधा न हुए सेति पाई भक्तंक उपरे पानि सिंचन सह दही पानी बंटनर व्यवस्था होइछि। तेबे सकाळु प्रबल भक्तंक गहळी होइथबा बेले संध्या बेळकु भक्तंक भिड आहुरी बढ़िबानि अनुमान करा जाउछि। आगुरी जो लोक आसुले आज देखिए अधिक लोक अपेक्षा जो दिन भगवान प्रतिष्ठा है रामराज आरंभ है दिन तो भक्त मान अधिकाधिक संख्या बढ़ी बढ़ी चली फंक्शन राम मंदिर फंक्शन चली राम जन्मदिन अच्छे कौन रही तात्पर्य कौन रही बहुत रही राम एव परम ब्रह्म राम एव परम तत्व राम एव परम तत्व श्रीराम ब्रह्म ताड़क भगवान साक्षात परम ब्रह्म अच्छे तेणु बहुत किसी रही वर्णना करहबन शास्त्र वर्णना करें कहूँ लोक मानते भक्त मान कह भक्त मैंने कहवा कि राम जो आदर्श परस्पर जो प्रेम समस्त प्रति जो एवं पर्यत महात्मा गांधी जहाँ को कल्पना करते एवं पर्यंत जे मैंने चाहते और कौन सी राज नुहे राम राज्य हो तेणु रामंकर आदर्श भ्रातृत्व प्रेम स्त्री प्रेम मातृ पितृ भक्ति यही आम शिखबार अच्छे कि आम समाज रे संसार रे किंती रहिबा किंती चलिबा कहाँ से किंती व्यवहार करिबा आम राम जो जिते चरित आम अरुण अनुकरण करमर नुआ वर्ष पालन कर चैत्र शुक्ल प्रतिपदा दिन से ही दिन आमर नवांड पारायण हुए प्रासंगिक दुर्गा अष्टमी दुर्गा आमर दीटा हिंदू संप्रदाय हिंदू वर्षे हिंदू धर्म दीटा दुर्गा पूजा हुए जहाँकि गोटे हूँ शारदीय दुर्गा पूजा गोटे हूँ बासंतिक दुर्गा शुक्ल प्रतिपदा ठारू आरंभ कर नवान्न पारायण हुए प्रतिदिन राम मंदिर यूनिट थ्री स्थित पारायण करती बहुत असंख्य लोक समावेश हुए आ भजन कीर्तन सहित प्रतिदिन सन्धार कीर्तन सत्संग मंडली कीर्तन राम मंदिर पूजारी सहित हो। अच्छा आज आम हूँ पवित्र राम जन्माष्टमी जहाँकि आम जुग जुगर पालन कर तृतीया जुगर आज नुह तृतीया जुगर आम पालन कर दिन में राम जन्म हो बारटा समय रामजन्म होते पृथ्वी भार छेदन करने राक्षस धर्म संस्थापना करने रामचंद्र जन्म अवतर ग्रहण अवतरण होते यही दिन आम कहीं पालन करवा पालन करार उद्देश्य हूँ आम जदि पालन करवा आम पूर्व पुरुष पीढ़ी पालन कर देखी शुणी जाणी आमको कहते जे रामंकर जन्म बोली जमी अगस्ट 15 आम पालन करुचे जमी जनवरी 26 पालन करुचे जमी अक्टोबर 2 पालन करुचे जन्मदिन महात्मा गांधी कि आम स्वाधीन होता जमी भारत आज से ही दिन आम रामंकर जन्मदिन जमी कृष्ण जन्म पालन करुचे भाद्रव मास अष्टमी दिन सेमी आज हूँ रामनवमी चैत्र शुक्ल नवमी से ही दिन टी मन रखापी आम जेजेबापा पूर्वपुरुष से ही
କଥା ଆମକୁ କହିଥିଲେ ଆମେ ସେମିତି ପାଳନ କରୁଛେ। ଆମେ ଯଦି ପାଳନ କରିବା ତାହେଲେ ପୂର୍ବପୁରୁଷ ଯୋଉ ଆମ ଛୋଟ ପିଲା ଛୋଟ ଆଗାମୀ ଭବିଷ୍ୟତର ନାଗରିକମାନେ ସେମିତି ଏଇଟାକୁ ହିଁ ଉଜ୍ଜୀବିତ କରିବେ। ଆଉ ଏଇ ପୂଜା ପାର୍ବଣ ସବୁ ଆମ ହିନ୍ଦୁ ରାଷ୍ଟ୍ରୀୟରେ ପ୍ରଚଳନ ହେବ। ଆଗରୁ ରାମନବମୀ କି ଲୋକ ବହୁତ କମ୍ ପାଳନ କରୁଥିଲେ। ଆଗରୁ ଲୋକ ତ କ'ଣ କହିବି, ଆମମାନେ ଜାଣିନଥିଲେ। ଆଗରୁ ଲୋକ ରାମନବମୀ ଜାଣିନଥିଲେ ଏଇଥିପାଇଁ ଯେ ପ୍ରସାରଣ କିଛି ହେଇନଥିଲା। ମାନେ ମିଡ଼ିଆ ଆପଣମାନେ ଯେମିତି ଆସୁଛନ୍ତି, ମିଡ଼ିଆ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଭାଇବ ମାନେ ହେଉଛି, ଏଇ ଯେଉଁ ଦେଖିକି ଲୋକମାନେ ସବୁ ଜାଣିଲେଣି ଯେ ଆମେ ହେଉଛେ ହିନ୍ଦୁ, ଆମର ପିତା ପରମାତ୍ମା, ଆମେ ଆତ୍ମା, ଆମ ପରମାତ୍ମା ଜଣେ ଅଛନ୍ତି ବ୍ରହ୍ମ, ସେଇ ବ୍ରହ୍ମକୁ ଆମେ ନିଶ୍ଚିତ ଦିନେ ନା ଦିନେ ତାଙ୍କ ଜନ୍ମଦିନ ପାଳନ କରିବା। ବାବୁ, ବର୍ଷରେ ଆମର 24 ଏକାଦଶୀ ଅଛି, ଗୋଟେ ଶୁକ୍ଳପକ୍ଷରେ ଆଉ ଗୋଟେ କୃଷ୍ଣ ପକ୍ଷରେ, ଦୁଇ ଦୁଇଟା ଏକାଦଶୀ ବା ଦୁଇ ଗୁଣେ 24 ଏକାଦଶୀ ମଧ୍ୟରୁ ଆଉ ଗୋଟେ 6 ଜନ୍ମ ଅଛି, ସେଇ ଜନ୍ମ ଭିତରେ ରାମନବମୀ ଗୋଟେ ଜନ୍ମ। ସେଇ ରାମନବମୀ 24 ଇଏ 6 30 ବ୍ରତ ଯିଏ କାଚାର ସହିତ ପାଳନ କରେ ସିଏ ବୈକୁଣ୍ଠପୁରରେ ସ୍ଥାନ ପାଏ। ଆଉ ବୈକୁଣ୍ଠପୁରରେ ସ୍ଥାନ ପାଇଲା ପରେ ତା'ର ଆଉ ଜନ୍ମ ନଥାଏ, ପୁନଃ ଜନ୍ମ ନଥାଏ। ଆଚ୍ଛା, ଆଉ କ'ଣ ଆଉ ଟିକିଏ କହୁଛି ଆଜ୍ଞା, ଏଇ ଯେଉଁ ରାମନବମୀ ଯିଏ ବି ପାଳନ କରୁଛି ସୁଦୃଢ଼ ସୁଭକ୍ତି ଆଉ ମନରେ ଜାଗ୍ରତ କରିଛି ପ୍ରେମ ଭକ୍ତି, ସିଏ ତା ଜୀବନର କଷ୍ଟ ଦୂର ହୋଇଛି। ଆମେମାନେ ବି ସେଇଆ, ହୁଏତ ମଣିଷ ଗରିବ ହୋଇଥାଇପାରେ, ହୁଏତ ପଖାଳ ଦିନ ଖାଇପାରେ, କିନ୍ତୁ ଭକ୍ତିର ସହିତ ଟିକିଏ ପୂଜା କଲେ, ଠାକୁରଙ୍କ ଚରଣରେ ଶରଣ ନେଲେ ନିଶ୍ଚିତ ରାଘବେନ୍ଦ୍ର ସରକାର ପ୍ରଭୁ ଶଙ୍କର ବଚନ ବୀରବଚନଙ୍କ ବାହାରି ସହାୟ ହେବେ, ଚରାପଦକୁ ସୀମିତ କରି ଉତ୍ତରୋତ୍ତର ଉନ୍ନତି କରିବେ। ସେଇମାନେ କି ତାଙ୍କୁ ବୁଝେଇ ପାରିବେ ଯେ ରାମ ଠାକୁର କ'ଣ ତାଙ୍କର ଭବିଷ୍ୟତରେ କ'ଣ ହେଇଥିଲା, ଆଜିର ଯୁଗ ତାଙ୍କ ପାଇଁ କାଣ୍ଡି ପାଳନ କରାଯାଉଥିଲା, ବାପା ମାଆ ଯେ ପଢ଼ାଉଛନ୍ତି ସେମାନେ ବି ବୁଝେଇ ପାରିବେ। ଆଜିକାଲି କ'ଣ ପାଠରେ ଆସୁନି, କିନ୍ତୁ ବିଷୟ ଅଛି, ଆମେ ପଢ଼ିଲେ ତା ବିଷୟରେ ଜାଣିବା। ଆଉ ମନ୍ଦିର ଯେମିତି ହେଲେ ଗୋଟେ ପର୍ବପର୍ବାଣି ହେଲେ ଆମେ ଟିଭିରେ ଯେମିତି ଦେଖୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେମିତି ଆପଣ ଲୋକଙ୍କୁ ଜଣାଉଛନ୍ତି, ସେମିତି ଲୋକଙ୍କ ମାଧ୍ୟମରେ ଆପଣ ଜାଣୁଛୁ। ଆଗକୁ ଜାଣିଲା ପରେ ଆମେ ଯେମିତି ହେଲେ ବିଷୟରେ ଛୋଟ ଛୋଟ ପିଲାମାନେ ଜାଣିନାହାନ୍ତି, ଏ ବିଷୟରେ ଆଜିକା ଦିନ ଦେଖିଲେ ସେ ଜାଣିବେ। ଆପଣଙ୍କ ଦ୍ୱାରା ଆମେ ଟିଭି ଦ୍ୱାରା ଆମେ ସବୁ ଜିନିଷ ଜାଣିପାରିବୁ, ବାପା ମାଆ ବି ଜଣେଇବେ। ଆଉ ସାଙ୍ଗରେ କିଏ କିଏ ଆସୁଛନ୍ତି ଆପଣ? ଆମର ଷ୍ଟାଫ୍ ମାନେ ଆମେ ଆସୁଛୁ ଅଫିସରୁ, ଅଫିସରୁ ଷ୍ଟାଫ୍ ମାନେ ସବୁ ମିଶିକି ଆସିଛୁ। ମନ ଆଜି ବହୁତ ପବିତ୍ର, ବହୁତ ଖୁସି। ସକାଳେ ବାହାରିଲୁଣି, ସବୁ ମନ୍ଦିର ହେଇକି ରାମ ମନ୍ଦିରଟା ଭିଡ଼ ହୁଏ ବୋଲି ଭାବିଛୁ ବୋଲି ଆସିଲୁ ଲେଟ୍, କିଛି ଭିଡ଼ ଅଛି, କିନ୍ତୁ ଅଧଘଣ୍ଟା ଭିତରେ ଆମେ ଦେଖା କରିକି ଠାକୁରଙ୍କୁ ଗାଡ଼ି। କ'ଣ କହିବେ ଯେଉଁମାନେ ରାମଙ୍କ ଭକ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ ଉପଦେଶ ଦେବେ ଯେ ଆପଣ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ କ'ଣ? ନାଇଁ ମାନୁଛନ୍ତି ସମସ୍ତେ, ସମୟ କେତେ ଜଣଙ୍କୁ ବାନ୍ଧିକି ରଖୁଛି, କେତେଜଣ ବ୍ୟସ୍ତତା ଭିତରେ ରହୁଛନ୍ତି, ସେଥିପାଇଁ କିଛି କରିପାରୁନାହାନ୍ତି, କିନ୍ତୁ ସମୟ ଯେମିତି ହେଲେ ଲୋକ କାଢ଼ୁଛନ୍ତି, ସକାଳ ହଉ ଦିନ ହଉ ରାତି ହଉ ଯେମିତି ହେଲେ କାଢ଼ିକି ମନ୍ଦିର ଆସୁଛନ୍ତି। ଲୋକ ଭାବୁଛନ୍ତି ଆସୁନାହାନ୍ତି, କିନ୍ତୁ ଭିଡ଼ ଅଛି। ଆପଣ ଦେଖନ୍ତୁ ଏଠି ବୟସ୍କ ଲୋକ କମ୍, ଯୁବା ଲୋକ ବହୁତ ଅଛି, ଭଲ ନଜର ବୁଲାନ୍ତୁ, ଏଠି ବହୁତ ଛୋଟ ଛୋଟ ପିଲାମାନେ ଅଛନ୍ତି ଯେଉଁଟାକି ଆଜିକା ଯୁଗରେ ମାନୁଛନ୍ତି ଠାକୁର। ଆପଣ କେଉଁ ଠାକୁର ବସି ଭଲ ପାଆନ୍ତି? ମୁଁ ସବୁ ଠାକୁରଙ୍କୁ ଭଲ ପାଏ, ଏମିତି କିଛି ନାହିଁ, ଠାକୁରଙ୍କର କ'ଣ ଅଛି, ସବୁ ରୂପରେ ଠାକୁର ଅଛି, ଠାକୁର ଭଲ, ଠାକୁରଙ୍କୁ ଖାଲି ଆମେ ଦେଖିକି ଆଗେଇବାର ଅଛି। କିଛି ଲୋକ କହୁଛନ୍ତି ମୁଁ ଶିବଙ୍କୁ ଭଲ ପାଏ, କିଏ କହୁଛନ୍ତି ମୁଁ ରାମ, କିଛି କହୁଛନ୍ତି ମୁଁ ଶିବଙ୍କୁ ଭଲ ପାଏ, କିଛି କହୁଛନ୍ତି ମୁଁ କାହାକୁ ଭଲ, ମୋ ବାପା ମାଆଙ୍କୁ ବେଶୀ ଭଲ ପାଏ। ସେଇ ହନୁମାନ ହନୁମାନଙ୍କ ରୂପରେ ଶିବ ନା, କିଛି ଲୋକ ଠାକୁରଙ୍କୁ ମାନିଲେ ତାଙ୍କ ଅବତାରକୁ ସମସ୍ତେ ହେଲେନି? କିଛି ସ୍ତ୍ରୀ ଲୋକ କହୁଛନ୍ତି ମୋ ସ୍ୱାମୀକୁ ବହୁତ ଭଲ ପାଏ, ଆଉ କାହାକୁ ଭଲ ପାଏ? ସ୍ୱାମୀ ଲକ୍ଷ୍ମୀ ନାରାୟଣ କହୁଛନ୍ତି କି ଆମେ ସ୍ୱାମୀଙ୍କ ପାଖରେ ସବୁ ଦେବତା, ତ ସ୍ୱାମୀକୁ ମାନୁଛନ୍ତି, ସେ ଦେବତା କ'ଣ ଅସୁବିଧା ଅଛି, କିଛି ଅସୁବିଧା ନାହିଁ। ଆପଣ ବେଶୀ କାହାକୁ ଭଲ ପାଆନ୍ତି? ବାପା ମାଆ ସବୁବେଳେ ଆଗରେ ରହିବା ଦରକାର, ଆଜିକାଲି ସମାଜରେ ବାପା ମାଆକୁ ଯିଏ ସେବା କରିପାରିଲା ସେ ଠାକୁରଙ୍କୁ ସେବା କରିପାରିଲା, ସେମିତି କିଛି ନାହିଁ, ସବୁ ଠାକୁରଙ୍କ ସବୁ ରୂପରେ ଅଛନ୍ତି, ବାପା ମାଆଙ୍କ ରୂପରେ ବି ଠାକୁର ଘରେ ଅଛନ୍ତି। ଆଗ ଘରେ ପୂଜା କରନ୍ତୁ, ତାପରେ ସାଙ୍ଗକୁ ଆସିବେ, ମନ୍ଦିର ତ ସବୁବେଳେ ଅଛନ୍ତି। ଆଜି ଯେଉଁ ଭଳିଆ ଖରା, ଯେଉଁ ବର୍ତ୍ତମାନ 10 ସୁଦ୍ଧା 40-41 ଡିଗ୍ରୀରେ ଖରା ଦେଉଛି, ତାପମାତ୍ରା ଲାଇନ୍ରେ ଛିଡ଼ା ହେବା, ଗୋଡ଼ ପାଦ କରିଯିବା, ଠାକୁରଙ୍କୁ ଦର୍ଶନ କରିବାରେ କ'ଣ ମନ ଲାସୁଦ୍ଧ ହେଲା? ଆପଣ ଯେତେ ଖରା ହେଲେ ବି ଏଠି ବି ପ୍ରଶାସନଙ୍କ ତରଫରୁ କିଛି ସୁବିଧା ଅଛି, ଲୋକମାନେ କିଛି ମାନେ ଖରାରେ କିଛି ପ୍ରୋବ୍ଲେମ୍ ନ ହେଉ, ସନ୍ଷ୍ଟ୍ରୋକ୍ ନ ହେଉ, ତାର ପାଇଁ ବି ବ୍ୟବସ୍ଥା ଅଛି। ତା'ପରେ ମନରେ ଆମର ଭକ୍ତି ଅଛି, ଯାହା ବି ହେଉ ଆମେ ପ୍ରଭୁଙ୍କୁ ଦର୍ଶନ କରିକି ଯାଉ, ଯେତେ କଷ୍ଟ ହେଲେ ବି ଆମେ ଦର୍ଶନ କରିକି ଭଲ ଭାବରେ ବି ଦର୍ଶନ କରୁଛୁ। ଆଗରୁ ରାମ ମନ୍ଦିର କେହି ଆସୁନଥିଲେ, ବହୁତ ଅଳ୍ପ ଲୋକ ଆସୁଥିଲେ, ଯେବେ ଯେଉଁ ଦିନରୁ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେଲା ସେ ଦିନରୁ ରାମ ମନ୍ଦିର ପ୍ରବଳ ଭୟଙ୍କର ଭିଡ଼ ହେଉଛି। ଆମ ମନରେ ଗୋଟେ
ହେଲେ ହିଁ ରାମ ମନ୍ଦିର ପ୍ରତିଷ୍ଠା କରିପାରିବା। ତେଣୁ ଆମେ ଯଦି ଆଜି ରାମ ମନ୍ଦିର ପ୍ରତିଷ୍ଠା କରିପାରିଛେ, ତେଣୁ ଆମ ମନରେ ଆଜି ଭାବିଲେ ଯେ ଆମ ପ୍ରଭୁ ଆମ ପାଖକୁ ଆସିଯାଇଛି। ସେଥିପାଇଁ ଆମେ ଆଜି ମାନେ ରାମ ମନ୍ଦିର ପ୍ରତିଷ୍ଠା ପରେ ବହୁତ ଗହଳି ହେଉଛି। କ'ଣ ଫାଷ୍ଟିଂ ରଖିଛନ୍ତି ଆଜି? ଫାଷ୍ଟିଂ କିଛି ଖାଇ ନାହିଁ, ପାଣି ବି ପିଇ ନାହିଁ। ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ ହେଲା ପରେ ତୁଳସୀପତ୍ର ଆଣିଛି, ତୁଳସୀପତ୍ର ପାଇବି, ତାପରେ ଆଉ ପାଣି ପିଇବି। ବେଶୀ କେଉଁ ଠାକୁର ଭଲ ପାଆନ୍ତି ଆପଣ? ପ୍ରଭୁ ଆମର ତ ପ୍ରତ୍ୟକ୍ଷ ଦେବତା ଜୟ ଜଗନ୍ନାଥ ସନାତନ ଧର୍ମରେ, ସେଇ ରାମ, ସେଇ କୃଷ୍ଣ, ସେଇ ଜଗନ୍ନାଥ, ସେ ସବୁ କିଛି। କିଏ କିଏ ଆସୁଛନ୍ତି ସାଙ୍ଗରେ? କିଏ କିଏ ଆସୁଛନ୍ତି? ମୋ ହଜବେଣ୍ଡ ଆସିଛନ୍ତି, ମୋ ଶ୍ୱଶୁର ଆସିଛନ୍ତି। କ'ଣ ଠାକୁରଙ୍କୁ କ'ଣ ମାଗିଲେ ଆପଣ? କେବେ ଭାବିଥିଲେ ସ୍ୱପ୍ନ ଯେ ମୁଁ ଆଜି ଗୋଟେ ହନୁମାନ ବେଶ ହେଇକି ରାମ ମାନେ ରାମ ମନ୍ଦିରରେ ଦେଖି ଲୋକଙ୍କୁ ଧରୁଛନ୍ତି, ଭକ୍ତଙ୍କୁ ଦେଖେଇବି, ଆଶୀର୍ବାଦ କରିବି? ହନୁମାନ ହେଇକି ପୁରୀ ଯାଉ, ଅଯୋଧ୍ୟା ଯାଇଛି। ହଁ, ସ୍ୱପ୍ନ ଭାବିଥିଲେ ଯେ ମୁଁ ଏମିତିଆ ଭବିଷ୍ୟତ ଏମିତିଆ ପ୍ରଭୁଙ୍କର ଇଚ୍ଛା କିଛି ଆମ ଭାବନାରେ କିଛି ହେବନି, ସବୁ ପ୍ରଭୁଙ୍କର ଇଚ୍ଛା। କେବେ ଭଗବାନ ସେ ମାନେ ଭଗବାନ ନା ସ୍ୱପ୍ନ ଦେଖିଛନ୍ତି କି ଯେ ତୁ ହନୁମାନ ହବୁ? ସ୍ୱପ୍ନରେ ଏମିତି ମାନେ ବହୁତ ଥର ଭଗବାନଙ୍କୁ ଭାବିଛି, ମନରେ ଭାବିଛି, ମନରେ ଦେଖିଛି ଭଗବାନଙ୍କର ସେ ଶ୍ରଦ୍ଧା ଅଛି ଯେ ଭଗବାନଙ୍କ ପାଖକୁ ଟାଣି ହେଇକି ଭକ୍ତ ଆଜି ଆସିଛି। ତୁ ଯେ ଭେଷ ବନେଇଛନ୍ତି ରେ, କ'ଣ ନିଜେ ମାନେ ହେଇକରି ନା କେଉଁଠି ଚିତ୍ର ହେଇଛି? ନାଇଁ ନାଇଁ, ନିଜେ ନିଜେ ସବୁ ସେ ପ୍ରଭୁଙ୍କ ଇଚ୍ଛାରେ ନିଜେ ନିଜେ ଆମେ ନିଜ ହାତରେ ଇଏ ହେଇକି ନିଜେ। ଆଜି କେତେ ଲୋକଙ୍କୁ ଆଶୀର୍ବାଦ କଲା? ସେମିତି କ'ଣ ଆଜ୍ଞା ହିସାବ ଅଛି? ସେ ପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ ଲୋକ ଆସୁଛନ୍ତି, ସବୁ ଲୋକ ଆସିକି ଆଶୀର୍ବାଦ ନେଇକି ଯାଉଛନ୍ତି। ଯେଉଁମାନେ ଲୋକ ଆପଣଙ୍କ ପାଖକୁ ଆସିକି ସେଲ୍ଫି ନେଉଛନ୍ତି, ତାକୁ ଆଶୀର୍ବାଦ ଦେବା ପାଇଁ କ'ଣ ସେଲ୍ଫି ନେଉଛନ୍ତି ଆଉ ଆଶୀର୍ବାଦ କ'ଣ? ନାଇଁ ନାଇଁ, ଆଶୀର୍ବାଦ ଦେଲା ବେଳେ ଏଠି ଆମ ମାଲିକ ଯିଏ ଆଶୀର୍ବାଦ ଦେଉଛନ୍ତି, ଆମେ ତ ଜଣେ ସାର ଭକ୍ତ, ଆମେ କ'ଣ ଆଶୀର୍ବାଦ ଦେଉଛୁ? ଗୋଟେ ଭକ୍ତ ରାମଙ୍କର ରାମଙ୍କର ଭକ୍ତ ଭାବି କ'ଣ କରି କ'ଣ ଆବଶ୍ୟକ ଦରକାର? ଭକ୍ତ ହେବା ପାଇଁ ମାନେ ମନରେ ଭକ୍ତି ଥିବା ଦରକାର। ଆଉ ସମସ୍ତଙ୍କ ମାନେ ଆମର ଭାଗବତରେ ଅଛି, ଖ୍ରୀଷ୍ଟ ପତଙ୍ଗ ତରୁଣ ସକଳ ଘଟି ନାରାୟଣ, ଆମ ଦେହରେ ଆଜ୍ଞା ଯେଉଁ ନାରାୟଣ, ଆପଣଙ୍କ ଦେହରେ ସେଇ ନାରାୟଣ, ଗଛଟି ଦେହରେ ସେଇ ନାରାୟଣ, ସମସ୍ତଙ୍କ ଦେହରେ ନାରାୟଣକୁ ନାରାୟଣ ସ୍ୱରୂପ ଦର୍ଶନ କରିବା ଦରକାର ନିଶ୍ଚିତ। ସକାଳ କେତେଟାରୁ ଆସିଲେନି ଆପଣ ରାମ ମନ୍ଦିର? ଛାଡ଼ନ୍ତୁ, ସକାଳ ସାତଟା, ସକାଳ ସାତଟାରୁ ଆସିଲେ, ସକାଳ ସାତଟାରେ ଆସିଲେ ପ୍ରବଳ ଭୟଙ୍କର ଭିଡ଼ ହେଉ, ତ ଏ ଭିଡ଼ରେ କେତେ ମହିଳାମାନଙ୍କୁ ଆଶୀର୍ବାଦ ଦେଇଛନ୍ତି? ତ ପ୍ରଥମେ ଆସି ଆପଣ ରାମ ମନ୍ଦିର ଆସି କ'ଣ କଲେ? ପ୍ରଥମେ କାହାକୁ ଆଶୀର୍ବାଦ ଦେଲେ ନା ଆଶୀର୍ବାଦ ନାହିଁ, ଆଗେ ପ୍ରଭୁଙ୍କୁ ଦେଖା କଲି, ପ୍ରଭୁଙ୍କୁ ଦର୍ଶନ କଲେ, ଭକ୍ତ ଭଗବାନଙ୍କର ମିଳନ ପରେ ମାନେ ଆଗେ ଭଗବାନଙ୍କ ମିଳନ ଭଗବାନଙ୍କୁ ଦେଖା କଲେ, ତାପରେ ଭକ୍ତଙ୍କୁ ମିଳନ କଲେ। ହଁ, ତ କେତେ ପ୍ରକାର ଭକ୍ତ ଅଛନ୍ତି? ଭକ୍ତ ବହୁତ ପ୍ରକାର ମାନେ ଭକ୍ତ ଅଛନ୍ତି, କିଏ ଆପଣଙ୍କୁ ମାନେ ଖରାପ କଥା କହୁଥିବ, ତ କିଏ କହୁଛନ୍ତି ଇଏ ଏମିତି ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ।